ପିଉର ମା ସକାଳୁ ଯେତେବେଳେ ଯାଇଥିଲା ମତେ ଫୋନ କଲା କି ଭାଇ ମୁଁ ଆଜି ଭୁବନେଶ୍ୱର ଯାଉଛି ଆଉ ପରମିଶନ କରିକି କାଲି ବିଧାନସଭା ଆଗରେ ବସିବି। ତ ତାପରେ ମୋର ଗୋଟେ ଫୋନ ଆସିଲା ରିଲେଟିଭ ଲୋକର, ମୁଁ କଥା ହଉଥିଲି ଆଡିସନାଲ ଏସପି ଯିଏ ଅଛନ୍ତି ସିଏ ମତେ ଫୋନ କରି କହିଲେ କୋଉଠି ଅଛ, ମୁଁ କହିଲି ଆଜ୍ଞା ମୁଁ ଦିଲ୍ଲୀରେ ଅଛି। ଆଉ କହିଲେ କୋଉଦିନ ଆସିବ, ମୁଁ କହିଲି ଆଜି ସନ୍ଧ୍ୟାରେ ମୁଁ ଦିଲ୍ଲୀ ଓଡ଼ିଶା ଭୁବନେଶ୍ୱର ଆସୁଛି। ଆଉ ଏମିତି କହିଲେ କଣ ପ୍ରୋଗ୍ରାମ, କହିଲି କାଲି ତ ଧାରଣା ଦବ ସେ ବସିବ। ଆଉ ତ ବିନ୍ଧାରପୁର ପୋଲିସ ର ଜଣେ କନଷ୍ଟେବଲ ଯାଇକି ତାକୁ, ସେ ବସ୍ ନମ୍ବର ଥିଲା OD04N4385, 7:20 ସେ ବିନ୍ଧାରପୁର ଯେତେ ବସ୍ ରେ ବସିଲା ତାଙ୍କର ପୋଲିସ ଡିପାର୍ଟମେଣ୍ଟରୁ ଗୋଟେ ଲୋକ କନଷ୍ଟେବଲ ଯାଇକି ତାକୁ ଚେକ୍ କରୁଥିଲା ସେ ବସିଛି ନା କାହିଁ। ସେ ଲୋକ ସେ କନଷ୍ଟେବଲ ଯାଏ ଆମ ଗାଁକୁ, ତ ସିଏ ବସ୍ ରେ ଯାଉଥିଲା। ତାପରେ ମତେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଯୋଉ ଗୁଇନ୍ଦା ବିଭାଗରୁ ମତେ ଫୋନ ଆସିଲା, ମୁଁ କହିଲି ହଁ ସେ ଯାଉଛି କଣ ମୁଁ ଜାଣିନି କିଛି। ତାର ହଠାତ୍ ସିଏ ମତେ ଫୋନ କଲା କି ଭାଇ ମତେ କିଏ ଗୋଟେ ଜବରଦସ୍ତ ବସ୍ ରୁ ଓହ୍ଲେଇ ନେଇଯାଉଛି, ଆଉ ବୋଧେ ବିଞ୍ଜାରପୁର ଷ୍ଟାଫ ପୋଲିସ ପାଲା ପଠେଇଛନ୍ତି କିଏ ପଠେଇଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଜବରଦସ୍ତ ସେ ଟାଣିକି ନେଇଯାଉଛି। କୋଉ ଜାଗାରେ ତାଙ୍କୁ ବସ୍ ରୁ ଓହ୍ଲେଇ ନେଲେ ପ୍ରଭାତ ବାବୁ? ସେଟା କୋଉ ଜାଗା ଲୋକେସନ ସେ କହିବା ପୂର୍ବରୁ ତାକୁ ତା ଫୋନ ଟା କାଟିଦେଲେ। ଓକେ, ତ ମୁଁ ତାକୁ ଯେତେ କଣ୍ଟାକ୍ଟ କଲି, ଆପଣଙ୍କୁ ପୋଲିସ ଫୋନ କରିଥିଲା ଯେ ପିହୁଙ୍କ ମା ସମ୍ପର୍କରେ ଏବଂ ଆପଣ ସୂଚନା ଦେଇଥିଲେ ଯେ ସେ ଭୁବନେଶ୍ୱର ଯାଉଛନ୍ତି ବିଧାନସଭା ଆଗରେ ଧାରଣା ଦେବେ ବୋଲି। ହଁ ହଁ, ମତେ ଆଡିସନାଲ ଏସପି ଭୋର 6:35 ରେ ମତେ ଫୋନ କରିଥିଲେ ମୋ ନମ୍ବରକୁ, ଦିଲ୍ଲୀ ଥିଲି ମତେ 6:35 ରେ ଫୋନ କରିଥିଲେ, ପଚାରିଲେ କଣ ଏମିତି। ଆଉ ତାପରେ ତାଙ୍କୁ ସବୁ ଫଲୋଅପ୍ କରିଥିଲେ, ତ ସିଏ ଯେତେବେଳେ ବସ୍ ରେ ଯାଉଥିଲା ତାକୁ ବାଟରେ ପୋଲିସ ନେଇଗଲା କି ତାକୁ କିଏ କିଡନାପିଂ କରିଗଲା ଆମେ ବି ଜାଣିପାରିନୁ। ମୁଁ ସାଙ୍ଗେ ସାଙ୍ଗେ IIC ପିଞ୍ଜାରପୁର ଫୋନ କଲି, ସେ କହିଲେ ଆମେ ଏ ବିଷୟରେ କିଛି ଜାଣିନୁ। ମୁଁ ଆଡିସନାଲ ଏସପି ଯେ ବାରିକ ସାର ଅଛନ୍ତି ତାଙ୍କୁ ଫୋନ କଲି, ସେ କହିଲେ ମୁଁ ବି କିଛି ଜାଣିନି, ମତେ ଇନଫର୍ମ ନାହିଁ। ମୁଁ ଏସପି ଯେ ପିଆର ରାହୁଲ ଅଛନ୍ତି ତାଙ୍କ ସହିତ କଥା ହେଲି, ସେ କହିଲେ ମୋ କତିରେ କିଛି ସୂଚନା ନାହିଁ ମୁଁ ଦେଖୁଛି। ତ ବଡ଼ ବିଡ଼ମ୍ବନା କଥା ଯେ ଗୋଟେ ରାଜ ରାସ୍ତାରେ ଗୋଟେ ସାଧାରଣ ମହିଳା ଗୋଟେ ଯିବା ବେଳେ ତାକୁ ପୋଲିସ ଉଠାଉଛି କି କିଡନାପିଂ କିଏ କରୁଛି ଆମେ ଜାଣିପାରୁନୁ, ଆମେ ତାଙ୍କୁ ବାରମ୍ବାର ଫୋନ କରୁଛୁ ଫୋନ ବି ଉଠା ହଉନି।